ଫ୍ରେଣ୍ଡ ଜୁହାର, ମୁଇଁ ପ୍ରଭା, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ ପ୍ରିୟାଂଶୁ ବ୍ଲଗ୍ କେ। ଆରୁ ଆମେ ଏଇଟା ନିକେ ବାହାରିଛୁ ଆଜକା ଗାଁ ଯିବାର୍ ଲାଗି। ଭିଡ଼ିଓ କେ ଦେଖିବେ ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। କେନ୍ କେ ଯାଉଛୁ କାଣା ଯେ ଆଗକେ ଭିଡ଼ିଓରେ ବତାମି, ଦେଖିବେ କଣ୍ଟିନ୍ୟୁ କରିବେ। ଠିକ୍ ଅଛେ, ଆମେ ଯାଉଛୁ। ଏଇଟା ଆମର ବାବୁ ବାହାରିଲାନ, ଇଟା ନିକେ ଯେ ନିକେ ବାହାରିବେ ନିକେ ମୋର ଶ୍ୱଶୁର କହେସନ୍ ଗୁଡ଼ କି ଚିନି କି ଦହି ଟିକେ ଖାଇକିରି ଯିବ ବୋଲସନ୍, ବୋଇଲେ ଇଟା ନିକେ ମୁଇଁ ଟିକେ ବାବୁ ଦେଲା ଏଇଟା ଖାଉଛୁ। ଟିକେ ଟିକେ ଖାଇଦେବେ ଏଟା, କାକା ବାହାରିଲେ କେ ଗାଖୁଲିକେ ଗଲେ ନ ବ୍ୟାଗ ଧରକି ନାନ ଗୁଟେ ତ ଅଛେ। ହଁ, ଆର୍ ମୋର ଭେଣ୍ଟି ଅଛେ ମୋତେ କେନ୍ତା ଛାଡ଼ିକିରି ପଲଉଛି ତତେ ଛାଡ଼ିକିରି ମୁଇଁ ତ ନେମି ବୋଲୁଥିଲି ତତେ ଜିମା ଭେଟାନି ବୋଲୁଥାଇ କେନ୍ଟା ବାବୁ ରଖ୍ଲା ହେଟା ଜରି ଗୁଟେ ନିଆ ଜରି ଗୁଟେ ଥି ଧର ଇରା ଫେର ନିକେ ବାବୁ ଇଟା ନିନିକେ ଟିକେ ଭିଡ଼ିଓ କରିଦଉଛେ। ହେଟା ଭିଡ଼ିଓ କଲା ତାରପରେ ଇଟା ବାହାରି ଗଲୁନ ଆମେ, ଦେଖୁନ ଇଟା ଆର ଆମର ବାଟ ଦେଖ କେତେ ପୁରା ଗାଁ ଖୁଲକେ ଯିବାର ଲାଗ୍ସି। ହେଟା ଆମେ ଦୁହି ତିନି ହଁଦା ମା ପୁଅ ଯାଉଛୁ ଆର୍ ଇତାର ବାପା ଇଥର ନି ଯିବାର ବେଲେ ନିକେ ସେ ମୋର କାକା ଶ୍ୱଶୁର ଇଟା ନେଇ ଦଉଛନ୍, ସାନ କାକା ଶ୍ୱଶୁର ହେଟା ନେଇ ଦିଅ ଘାଏ ବୋଇଲୁ ବେଲେ ନେଇ ଦଉଛନ୍। ଇତାର ବାପା ନିକେ ଏଇଟା ଗୁଟେ ଆଡ଼େ ବୁଲି ଯିମି ବୋଲଛନ୍, ସେଥିର୍ ଲାଗି ନି ଯାଏନ ମୁଇଁ ନି ନେଇ ଦିଏ ବୋଇଲି ଆର୍ କାକା ହେଟା ନେଇ ଦଉଛନ୍ ଆମକେ। ଆରୁ ଆମର ଗାଁ ଯେନ୍ତା କଲେ ନିକେ ଯିବେ ବୋଇଲେ 3 ଘଣ୍ଟା ଏକା ଲାଗି ଯାଏସି। ଏହେଦେ ଏଇଟା 8:15 କି 8:30 ଆଡ଼େ ବାହାରିଲୁ କି ନି ବୋଇଲେ ଯିମୁ ଯେ ଯିମୁ ଯେ ପୁରା ସିଧା ନିକେ 11:30 ହେବା ଆର୍ ପହଞ୍ଚିମୁ ଇନେ। ଫେର୍ ବାଟେ ଦେଖୁନ୍ ଇଟା ଗଛ କଟା ହଉଥିଲା କାଁଯେ ନିକେ କେତେ ଭିଡ଼ ଥିଲା ଇଟା। ଫେର୍ ରୋଡ଼ ରାସ୍ତା ତିଆରି ହେବା ବେଲେ ସବୁ ଦୁଇ ସାଇଡ଼୍ର ହେଟା ଗଛ୍ମାନେ କାଟତେଲ ଯାଉଛନ୍, ଗଛ୍ ପୁରା କାଟି ଦଉଛନ୍ ଆର୍ ଭିଡ଼ ନିକେ ଇଟା ଭେଜିତିଆମାନେ ସବେ କରିଯାଉଛନ୍ ବେଲେ ହେଥିର୍ ଲାଗି ବି ଭିଡ଼ ଏ। ଆର୍ ଗୁଟେ କଥା ଯେନ୍ ବସ୍ ଯେନ୍ ବନ୍ଦ ନି କରିଦେଲା କେଁ ସେଥିର୍ ଲାଗି ବି ଲୋକ୍ କେତେ ହଇରାଣ ହେଇକିରି ଯାଉଛନ୍, କିଏ ମଟରସାଇକେଲ୍ ଥି କିଏ ଅଟୋ ଥି ହେନ୍ତା କରିକିରି ଯାଉଛନ୍। ଏଇଟା ଦେଖୁନ୍ କେତେ ଭିଡ଼ ଅଛେ। ହେଟା ଗଛ୍ମାନେ କାଟୁଥିଲେ କି ନାଇଁ ବୋଇଲେ ହେଟା ଅଛନ୍ ଗୁର୍ଦୁ ଲୋକ୍ ଇଟା। ଆରୁ କାକା ସାଙ୍ଗେ ହେଟା ଆମର୍ ପାଖର୍ ଘରର କାକା ଗୁଟେ ବି ଯାଉଛନ୍, ବଲାଙ୍ଗୀର୍ରେ ତାଙ୍କର ଟିକେ କାମ ଅଛେ ବୋଲେ ହେଟା ମିଶିକରି ଦୁଇ କାକା ଫେର୍ ଆମକେ ଛାଡ଼ି ଦେବେ ଆମର୍ ବୁଢ଼ମୁଡ଼ା ଥି, ତାର୍ପରେ ଯିବେ ହେଟା ଆମର୍ ଘରେ ଖାଇବେ ପିଇବେ ଆର୍ ତାର୍ପରେ ଦୁଇ କାକା ଫେରି ବଲାଙ୍ଗୀର୍ ଯିବେ ତାଙ୍କର କାମ ସାରିକିରି ଫେର୍ ସିଆଡ଼ୁ ଘରକେ ଯିବେ। ଇନେ ଫେର୍ ଇଟା ନିକେ ଭଇଁସା ନେ ବାଟେ ଆମେ ନିକେ ବାବୁମାନେ ଖାଏମୁ ବୋଇଲେ ବୋଇଲେ ଘରୁ ତ ଚୁଡ଼ା ଚୁଡ଼ି ଟିକେ ଖାଇକିରି ଆସିଥିଲୁ, ଟିଫିନ୍ ନି ବନେଇନ କିଛି ବୋଇଲେ ହେଟା ଖାଏମୁ ବୋଇଲେ ବୋଇଲେ ଅଟକିଲୁ ଆର୍ ହେଟା ନିକେ ଭଇଁସା ଠାନେ ଇଟା ଟିଫିନ୍ ଟିକେ ଖାଉଛୁ ସବେ। ଝରଣା ଆମର ଇଟା ପାଟନାଗଡ଼ନେ ବସ୍ଲା ଝରଣା ବୋଇଲେ ଫେରି କେତେ ଲୋକ ପଚାରୁଥିସନ୍, ହେଟା ମୋର ନାନା ଝିଏ କହିଥିଲି କେତେଟା ଭିଡ଼ିଓରେ ପାଟନାଗଡ଼ନେ ରହେସି, NSCରେ ଚାକିରି କରିଛେ। ଏଇଟା ଫେର୍ ପହଞ୍ଚି ଆଇଲୁନ ଆମେ, ଦେଖୁନ୍ ବ୍ରିଜ୍ ବାଟୁ କରି ବାଟୁ ଆଏସୁଁ, ଏଇଟା ନୁଏତ୍ ପଡ଼୍ସି ଦେଖୁନ୍ ଇଟା ବଢ଼ିଆ ଲାଗ୍ସି, ଉତରିସୁଁ ଘେ ଘେ ବାକି ଇଥର ନି ଉତରିନ ଆର୍ ଇଟା ଫେର୍ ପହଞ୍ଚିଲୁ ଘରକେ ଆମେ। ଦେଖୁନ୍ ପୁରା 3 ଘଣ୍ଟାଟେ ଲାଗ୍ସି ନ, ବୁଝିଥିବ ନ 2.5 ଘଣ୍ଟା 3 ଘଣ୍ଟା ଲାଗ୍ସି ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ଏହିଦେ ହେଲା ଇଟା 11:30 ଆରୁ ଆମର ଭୁଆସେନ୍ ମାନେ ତ ଗଲେନ ତାଙ୍କର ମା ଘର ମାନକେ। ଇଟା ମୋର ମା ମୋର ବାପା ଅଛନ୍ ଦେଖୁନ୍, ଆର୍ ମୋର ବାପାକେ ଟିକେ ନିକେ ଜର୍ ଜୁରା ଆନୁଥିଲା, ଗୁର୍ଦୁଟେ ଖାସି ପରେ ହଉଥିଲା, ହେଟା ଭଲ୍ ନି ଲାଗ୍ବାର୍ ତେଲ ବୋଲୁଥିଲେ ଉଣ୍ଡି ଥିଲେ ହେଟା। ଇଟା ଆମର୍ ବେଡ଼ିଂ ଗଦା ହେଇଛେ, ତାର୍ପରେ ନିକେ ଇଟା କାକା ମାନକେ ପହେଲା ଟିଫିନ୍ ଦେଲି ନାଇଁ ବୋଲୁଥିଲେ ଦେଇଦେଲୁ କହେଲି ବି। ଆରୁ
ଇଟା ନିକେ ଟିଫିନ୍ ପତର୍ ଦେଇ ସାଇଲି କି ନିକେ ହେଟା ଫେରି ଭାତ ଭୁତା ଦେଇଦେଲୁ ହରବରଉଥିଲେ କିନି ଯିବାର୍ ଲାଗି ବାର ବାଜି ଗଲାନ ଯାଏସୁଁ ବୋଲୁଥିଲେ ଖାଇଲେ ପିଇଲେ ଆର୍ ହେଟା ଟିକେ ନି ବସିନ ପଲାଲି ହେଟା ପାନ୍ ପୁନା ଟିକେ ପିଇଲେ ଆରୁ ଆର୍ ମୋର୍ ମା ଏକଲା ଥିଲା ବୋଇଲେ ହେଟା ନିକେ ରନ୍ଧାବଢ଼ା କରିଛେନ ତାର୍ ତାର୍ ଯେତେ ପାରିଛେ ବିଚରି ହେଟା ଖଟା କଲା ଝୁଲେର ଆଲୁ ଭାଜି ଥିଲା ତାର୍ ପରେ ବରି ପୁରା ଛାନି ଥିଲା ଆର୍ ଚିକେନ୍ ହେଟା ହତା ହୋଇଥିଲା ବୋଇଲେ ଆମର୍ ବାବୁମାନେ ଦେଖ ଜାଣା କରିଥାଅ ବି ନିକେ କିଛି ନି ଖାନ୍ ହେଟା ଦାଲ୍ ବି ନି ଖାଇବାର୍ କି କିଛି କିଛି ନି ଚିକେନ୍ ହେଲା କି ଚିକେନ୍ ହଉ କି ମଟନ୍ ହଉ କି ଯେନ୍ଟା ହେଇଥିଲା ଝୁରି ସିଗା ସେଥିରେ ଏକା ଖାଇ ଦେସନ୍ ନ କିଛି କେ ମନ୍ ନି କର ଆର୍ ଇନେ ଫେର୍ ବେଲ୍ହଉ ବେଲେ ଏଇଟା ନିକେ ମୁଖଲି ଦୁଇଟା ଝୁରି ଦିଅ ବୋଇଲା ମୋର୍ ମା ବୋଇଲେ ହେଟା ସେ ମୁଖଲିକେ ଝୁରି ଦେଇଛନ୍ ମୋର୍ ବାପା ବୋଇଲେ ଖାଉଛନ୍ ହେଟା ଆର୍ ମୁଇଁ ରାପି କରି ହେବାର୍ ନି ତାହେଲେ ଦେଖନ୍ ହଦରି କରି ଆର୍ ଘରେ ଥିଲା କେତେ କାମ କରୁଥିସି ସେନେ ଥିଲା ଇନିକେ ଆଇଲେ ନିକେ ଏଇଟା ହଦରି କରି କିଛି କରବାର୍ ନି ଦେଖ ଆର୍ ମୋର୍ ମା ଫେର୍ ବେଲ୍ହଉ କା ଏଇଟା ଫେର୍ ରାନ୍ଧଲା ଏଇଟା ଚିକେନ୍ ଚୁକନା ତ ଆମେ ଖାଉନି ସେଥିର୍ ଲାଗି ହେଟା ମଟନ୍ ପାଇଲେ ବୋଇଲେ ନିକେ ଅନେଇ ବୋଲିଥିଲେ ଆରୁ ହେଟା ରାନ୍ଧୁଛେ ମୋର୍ ମା ଇନେ ଫେର୍ ଏହେଦେ ଆସୁଥିଲା ମୋର୍ ବୁହେନ୍ ହେଟା ଆସଲା ଏହେଦେ ତାହାକେ ବି ମୋର୍ ଭାଇ ନିକେ ନେଇଯାଇଥିଲା ହେଟା ବୋଇଲେ ଦୁଇ ଭାଇ ଭହନୀ ଆସିଲେନ ଆର୍ ଆମେ ପହଞ୍ଚିଲୁ ଆର୍ ମୋର୍ ନାନୀ ହେଟା କେଲ୍କେ ସକାଳେ ଆସ୍ବା ଇଟା ପୁରା ଆସିଲୁ ଆର୍ ତାର୍ ପରେ ନିକେ ହେଟା ଭିଡ଼ିଓ ଭିଡ଼ିଓ ଫ୍ରେଶ୍ ଭିଡ଼ିଓ ଆଏ ପୁରା କାଲିରଟା ଏଇଟା ଆର୍ ଆଜକା ଭଏସ୍ ଓଭର୍ ଦେଉଛେ ଏଇଟା ଆଜ ହେଉଛେ ଭାଇ ଜିତିଆ ଏଇଟା ଇଟା ମାଂସ ରାନ୍ଧିଦେବା ତାର୍ପରେ ଭାତ୍ ଦାଲ୍ ଆରୁ କଙ୍କଡ଼ ଭାଜ୍ବା ହେତ୍କି ନ କର୍ ବୋଇଲୁ ବୋଇଲେ କରୁଛି ହେଟା ହେଟା ଗରମ କରିଛେ ପାନ୍ ଦେବାର୍ ଲାଗି ଆର୍ ଇଟା ଫେର୍ ଦାଲ୍ ଫେର୍ ବସେଇଛେ ଏଇଟା ଇଆଡ଼େ ଆର୍ ଦଶହରା ମାସେ ହେନ୍ତା ହେସିନ ଝିମାନେ ଘର୍କେ ଆଏବେ ବୋଲେ ସେ ଏଇଟା ଘରର୍ ହଦା ବହମାନେ ଯେ ନିକେ ତାଙ୍କର ମା ଘର୍କେ ଫେର୍ ଯିବେ ବୋଲେ ଆମର୍ ଭାବମାନେ ନିକେ ଦୁହିଟା ଗଲେ ନ ଇରେ ସକାଳର ଚିକେନ୍ ହେଟା ଟିକେ ଅଛେ ତେଲ୍ ଅଣ୍ଡା ଚିକେନ୍ ହେଟା ମାନେ ଅଛେ ତେଲ୍ ଆର୍ ଫେର୍ ଏହେଦେ ଇଟା ମାଂସ ଅନା ହେଇଛେ ବୋଲେ ଆମେ ମାନେ ଖାଇମୁ ଆମେ ବୋଲେ ମୁଇଁ ନ ମୋର୍ ବୁହେନ୍ ତ ଖାଇ ଆଜ ଇଟା ନିକେ ଆମେ ଦୁଇ ବହୁନି ଆସିଲୁ ଇଟା ମୋର୍ ବୁହେନ୍ ଏ ମୁଇଁ ଆସ୍ମି ଆରୁ ତାପ୍ନେ ଟିକେ ପରେ ଆସ୍ଲା ବେଲ୍ହୁକ ଆସ୍ଲା ମୋର୍ ଭାଇ ସାଙ୍ଗେ ଆରୁ ଝରଣା ଆମର୍ ଇନେ ଫେର୍ ଇଟା ନିକେ ଦେଖ ଆମେ ତିନି ମାଇ ପିଲା ନିକେ ଇଟା ମାଂସକେ ଟେଷ୍ଟ କରିଥିଲୁ ମୋର୍ ମା ହେଟା ଦେଇଛେ ଖାଇ ଦେଖ ସିଝିଛେ କେଁ ବୋଲଛେ ବୋଇଲେ ହେଟା ତିନି ଲୋକ ଖାଉଥିଲୁ ଇଟା ଆରୁ ଇନେ ଯେ ଏନ୍ତା ଖାଇ ଦଉଛେ ବାକି ଶାଶ୍ ଘରେ ଆର୍ ଖାଇବ କାଇଁ ଏନ୍ତା ଏଇଟା ମୋର୍ ମା ଦେଲା ବେଲେ ଖାଇ ଦେଖ ବୋଇଲା ବେଲେ ତିନି ମାଇ ପିଲା ଖାଉଛୁଁ ଛୁଆମାନେ କାଇଁ ନ ଖାଇବେ ବାକି ବଡ଼ ଲୋକ ଆର୍ ଏନ୍ତା କରି ଖାଇବ କାଇଁ ଫେର୍ ଟିକେ ପରେ ଏଇଟା ସାଙ୍ଗେ ସାଙ୍ଗ ବାବୁ ବୋଇଲା ଭାତ ଖାଇମି ନ ବୋଇଲା ଆର୍ ଦେଖ ଚିକେନ୍ ସକାଳେ ହେଇଥିଲା ଏହି ଯେ ମଟନ୍ ହେଲା ଏଇଟା ଖାଲି ସେଥିରେ ଭାତ ଖାଉଛନ୍ ନ ଆରୁ ଖଟାନି ଦାଲ୍ନି କିଛି କିଛି ନି ଖାଇବା ଠିକ୍ ଅଛେ ଭିଡ଼ିଓକେ ଇନେ ରଖୁଛେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରିକିରି ବତାବେ।